ଆଜି ସନ୍ଧ୍ୟାରେ ବାବୁ ମୋତେ କହିଲେ ବାହାରେ ଆମେ ଗୋଟେ ଜାଗା ଯିବା। ମୁଁ କହିଲି କେଉଁଠିକି ଯିବା? ନା ତୁ ବାହାରିଲେ ତ ଯିବୁ। ସେଠୁ ବାହାରିଲି। ଆମେ ଗଲାବେଳକୁ ଦେଖିଲା ବେଳକୁ ସନ୍ଧ୍ୟା ସମୟ ହେଇଗଲାଣି। ଏଇ ଯେଉଁ ଗଛରେ ଏତେ ସୁନ୍ଦର ଭାବେ ବାସ୍ନା ଆସେ ଏଇ ସାଇଡ଼୍ରୁ, କ'ଣ ଏଇ କି ଗଛ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଭାବେ ବାସ୍ନା ଆସେ। ବାଟରେ ଗଲାବେଳେ ଗଣପତି ବାବାଙ୍କର ଭସାଣି ହେଉଥିଲା, ସେଠି ବି ଆମେ ଟିକେ ଠିଆ ହେଇକି ଦେଖିଦେଲୁ ଭସାଣି। ବହୁତ ସୁନ୍ଦର ଭାବେ ଭସାଣି କରୁଥିଲେ। ତାପରେ ଆମେ ଆଗକୁ ଗଲୁ। ମୁଁ ବାବୁଙ୍କୁ ପଚାରୁଥିଲି, ଆମେ ଏତେ ଭିତରକୁ କେଉଁଠିକି ଆମେ ଯାଉଛେ? ନାଇଁ, ତୁ ଚାଲ, ଦେଖିଲେ ଜାଣିବୁ ମୁଁ ତୋତେ କେଉଁଠିକି ନେଇକି ଯାଉଛି। ମୁଁ କହିଲି, ଆଜି ତ ମୁଁ କିଛି ଖାଇବିନି, ମୋତେ କାହିଁ କେଉଁଠି ମେଳା ବୁଲିବାକୁ ଆଣିଲ? ନାଇଁ, ତୁ ଖାଇବୁନି ବୋଲି ଆଣିଲି। ତାପରେ ଦେଖିଲା ବେଳକୁ ଏତେ ସୁନ୍ଦର ଜାଗାରେ ଆମେ ଯାଇକି ପହଞ୍ଚିଗଲୁ। ମୁଁ ଦେଖିକି ତ କିଛି ସମୟ ପରେ ଠିଆ ହେଇଗଲି। ଏତେ ସୁନ୍ଦର ଭାବେ ସଜେଇଛନ୍ତି ଏଠି। ଉପରେ ବି ଆକାଶ ଏତେ ସୁନ୍ଦର ଦେଖାଯାଉଥାଏ, ମାନେ ମନ ପୁରା କିଣି ନେଉଥାଏ, ଏତେ ସୁନ୍ଦର ଭାବେ ସଜା ହେଇଥାଏ। ତା ସହିତ ଉପରେ ଜହ୍ନମାମୁଁ ବି ବହୁତ ସୁନ୍ଦର ଭାବେ ଦେଖାଯାଉଥାନ୍ତି ପୁରା। ମୁଁ ସବୁର ଭିଡ଼ିଓ କ୍ୟାପଚର୍ କରିନେଲି। ତାପରେ ବୁଲାବୁଲି କରି ବାବୁ କହିଲେ, ତୁ ବାହାର ଏତେ ଦେଖିକି ଖୁସି ହେଉନି, ଭିତରକୁ ଚାଲ, ଭିତରେ କ'ଣ କେମିତି ସଜେଇଛନ୍ତି ଦେଖିବା। ସେଠୁ ଭିତରକୁ ଗଲୁ। ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି, ପୁରା ଗୁମ୍ଫା ଟାଇପ୍ର କରିଛନ୍ତି ଭିତରେ, ସୁନ୍ଦର ଭାବେ ପୁରା ସଜେଇଛନ୍ତି। ଲୋକ ବି ଯିବା ଆସିବା ହେଉଥାନ୍ତି, ସମସ୍ତେ ଦେଖୁଥାନ୍ତି, ସମସ୍ତେ ଫଟୋ ବି ଉଠାଉଥାନ୍ତି ସବୁ ଜାଗାରେ ସମସ୍ତେ ଠିଆ ହେଇକି। ମୁଁ ବି କିଛି ଫଟୋ ଉଠେଇଦେଲି ଆଉ କିଛି ଭିଡ଼ିଓ ବି। ସବୁ କିଛି ଭିଡ଼ିଓ ତ ବନେଇ ପାରିଲିନି, କିଛି କିଛି ଜାଗାରେ ଭିଡ଼ିଓ ବନେଇଛି। ସବୁ ଜାଗା ଦେଖିବାକୁ ତ ଯାଇଛି, ଦେଖିବି ଆଉ ଭିଡ଼ିଓ ସବୁ ଜାଗାରେ କିଛି ବନେଇ ପାରିବି? କିଛିଟା ଭିଡ଼ିଓ ବନେଇ ଦେଇଥିଲି ଆଉ ଏମିତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ସଜା ହେଇଛି ଭଲସେ ପୁରା। ଏଠି ବସିଛନ୍ତି ଜଣେ ଗୁମ୍ଫା ଭିତରେ, ଏଠି ଦୁଇ ଜଣ ଦହି ବୁଲଉଛନ୍ତି। ଦହି ବୁଲାକୁ ଦେଖିକି ଗାଁର କଥା ମନେ ପଡ଼ିଲା। ଗାଁରେ ସମସ୍ତେ ଦହି ବୁଲାନ୍ତି ବି ଏମିତି, ଜଣେ ଜଣେ ବୁଲାନ୍ତି, ଦୁଇ ଜଣ ଏମିତି ବୁଲେଇଛନ୍ତି, ଦହି ବୁଲାଉଛନ୍ତି। ସେଠି ବି ମୁଁ ଫଟୋ ଉଠେଇଦେଲି। ତାପରେ ଆସିଲା ବେଳକୁ ଆମ ଗଣପତି ବାବାଙ୍କ ପାଖରେ ପହଞ୍ଚିଗଲି। ବାବାଙ୍କର ଆଳତି ଚାଲିଥିଲା। ବହୁତ ସୁନ୍ଦର ଭାବେ ବାବାଙ୍କୁ ସଜେଇଛନ୍ତି ଆଉ ବାବାଙ୍କୁ ଦେଖିଲେ ତ ମନ ପୁରା ଇଏ ହେଇଯିବ, ଆଉ ଏତେ ସୁନ୍ଦର ଭାବେ ଦେଖାହେଉଥାନ୍ତି। ଲୋକ ବି ସବୁ ଫଟୋ ଉଠାଉଥାନ୍ତି ସେଠି, ବହୁତ ସୁନ୍ଦର ଦେଖାହେଉଥାନ୍ତି ବାବା। ସେଠି ବୁଲାବୁଲି କରିକି ଆମେ ଫେରିଲା ବେଳକୁ ଏଠି ଇସ୍କନରେ ମାନେ ଏତେ ଗହଳି। ଆଜି ରାଧା ଅଷ୍ଟମୀ ଥିଲା ବୋଲି ତ ଲୋକ ବହୁତ ସାରା ଗହଳି ହେଇଥାନ୍ତି। ମୁଁ ଦେଖିକି ଉପରୁ ଆମେ ଭିତରକୁ ଆଉ ଯାଇପାରିଲୁନି। ତାପରେ ବାବୁ କହିଲେ, ଏତେ ଜାଗା ଆସିଛୁ, ଆମେ ଶହୀଦ ନଗର ଯିବୁନି? ମୁଁ କହିଲି, ହଉ ଚାଲ, ଶହୀଦ ନଗର ବି ଟିକେ ଦେଖିଦେବା। ଶହୀଦ ନଗର ଗଲାବେଳକୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ବାଟରେ ଆମେ ଗଲୁ, ବାବୁ କହିଲେ, ତୁ ଭିଡ଼ିଓ କିଛି ବନେଇଦେ ଆଉ ବାଟରେ ଯାଉଛୁ ଯେତେବେଳେ ଦେଖି ଦେଖିକା। ଲୋକ ବି ବହୁତ ସାରା ଗହଳି ଥିଲେ। ଭିତରକୁ ଗଲେ ତ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ସବୁ ଜାଗା ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆମେ ତ ସବୁ ଜାଗା ବୁଲି ପାରିବୁନି, କାରଣ ଘରେ ବି କିଛି କାମ ଥାଏ। ତ ବୁଲିକି ବାବା ଆଈ ଦୁଇ ଜଣ ଘରେ ଏକା ଅଛନ୍ତି ଆଉ ଆମେ ପଳେଇଥିଲୁ, ତାକୁ ଘରକୁ କିଛି ଗେଷ୍ଟ ଆସିବାର ଥିଲା କାଲି। ମୋତେ ବେଶୀ ଜାଗା ଆଉ ବୁଲିବାର ନଥିଲା। ରବିବାର ଥିଲା, ବୁଲିଥିଲେ କିଛି ଅସୁବିଧା ନାହିଁ, ଘରକୁ କେହି ନ ଆସିଥିଲେ ମୁଁ ବୁଲିଥାନ୍ତି। ପହଞ୍ଚିଗଲୁ ଆମେ ଶହୀଦ ନଗର ମେଢ଼ ପାଖରେ। ଶହୀଦ ନଗର ବି ବହୁତ ସୁନ୍ଦର ଭାବେ ସଜେଇଥିଲେ। ଏତେ ସୁନ୍ଦର ସେ ସଜେଇଥିଲେ ଯେ ତା ଭିତରକୁ ଗଲାବେଳକୁ ପୁରା ସୁନ୍ଦର ଲାଗୁଥାଏ। ଲୋକ ବହୁତ ସାରା ଗହଳି ଥିଲେ, କିନ୍ତୁ ଶହୀଦ ନଗରରେ ମେଲୋଡ଼ି ବି ହେଉଥାଏ ବହୁତ ସାରା। ମୁଁ ଶହୀଦ ନଗରରେ ଠାକୁରଙ୍କୁ ବି ଟିକେ ଦର୍ଶନ କରିଦେଇଥିଲି, ଗଣପତି ବାବାଙ୍କୁ। ଭଲ ଭିତରେ ଯାଇକି ବହୁତ ସୁନ୍ଦର ଭାବେ ବି ସଜା ହେଇଛନ୍ତି ଠାକୁର। କେତେ ସାରା ଲୋକ ବି ଯାଉଛନ୍ତି ଭିତରକୁ, ଏତେ ସାରା ଲୋକ ଦେଖି ଦେଖିକା ଯାଉଛନ୍ତି। ମୁଁ ବି ତା ଭିତରକୁ ଗଲି। ଏଠି ନଡ଼ିଆ ସଢ଼େଇରେ ପୁରା ସଜା ହେଇଛି, ସେଇଟା ହିଁ ମୋତେ ସୁନ୍ଦର ଦେଖାଲା। ପୁରା କେତେ ନଡ଼ିଆ ସଢ଼େଇ ସେ କରିକି ସଜେଇଛନ୍ତି। ଆଉ ଭିତରକୁ ଗଲାବେଳକୁ ଆହୁରି ସୁନ୍ଦର ଭାବେ ସଜା ହେଇଛି। ମାନେ ଫ୍ରଣ୍ଟରେ ନଡ଼ିଆ ସଢ଼େଇରେ ସଜେଇଛନ୍ତି, କିନ୍ତୁ ଭିତରକୁ ଆହୁରି ସୁନ୍ଦର ଭାବେ ପୁରା ସଜା ହେଇଛି। ସମସ୍ତେ ବି ଠିଆ ହେଇକି ଫଟୋ ଉଠାଉଥାନ୍ତି ସେଠି, ବହୁତ ସାରା ଗହଳି ଥିଲା। ତା ଭିତରେ ବି ଯାଇକି ଆମେ ଗଜାନନଙ୍କୁ ଦର୍ଶନ କରିଦେଇଥିଲୁ। ଏଠି ଗଜାନନ ଦୋଳିରେ ଝୁଲୁଥିଲେ ଶହୀଦ ନଗରରେ, ସୁନ୍ଦର ଭାବେ ଦର୍ଶନ କରିଦେଇଥିଲୁ। ଦର୍ଶନ କରିକି ଆମେ ଆସିଗଲୁ ଆହୁରି ଗୋଟେ ଜାଗା। ଗଣେଶ ପୂଜା ବି ହେଇଛି ଶହୀଦ ନଗର, ତ ବହୁତ ଜାଗା ଗଣେଶ ପୂଜା ହେଇଛି। ତ ଆମେ ଆଉ ଗୋଟେ ମେଢ଼ ଦେଖିବାର ଥିଲା, ସେଥିପାଇଁ ଏଇ ଜାଗାରେ ଟିକେ ଦେଖିକି ଦର୍ଶନ ସାରିକି ଆମେ କହିଲୁ, ବାବୁ ଚାଲ ଯିବା ଆଉ ଗୋଟେ ଜାଗା ଦେଖିକି ଘରକୁ ଯିବା। 8ଟା 8:30 ହେଇଗଲାଣି, ଘରେ ବି ଗଲେ ଯାଇକି ରୋଷେଇ କରିବାର ଅଛି। ତ ସବୁ ଜାଗା ଦେଖିକି ଆସିଗଲୁ। ଏଠି ଆଉ ଗୋଟେ ଜାଗା ଆସିଲୁ, ଏଠି ହାତୀ ଉପରେ ଗଣପତି ବାବା ବସିଛନ୍ତି। ଦର୍ଶନ ସାରି ଘରକୁ ଆସିଲୁ।